ଆଜ୍ଞା, 3 ବର୍ଷ ପୁରୀକି 4 ବର୍ଷ ଚାଲିଲାଣି। ନ୍ୟାୟିକ ବ୍ୟବସ୍ଥା ସରକାରଙ୍କର ଦ୍ୱାରସ୍ଥ ହେଲା ପରେ ବି ଆଜି ପର୍ଯ୍ୟନ୍ତ ନ୍ୟାୟ ମିଳିଲାନି। ଆମେ ଯେଉଁ ନ୍ୟାୟ ପାଇଁ ଲଢ଼େଇ ପରିବାର 50ରୁ ଉର୍ଦ୍ଧ୍ୱ ପରିବାର ଯେଉଁ ନ୍ୟାୟ ପାଇଁ ସଂଘର୍ଷ କରୁଛୁ, ପ୍ରତିବାଦ କରୁଛୁ, ପ୍ରତିବାଦ କରିବା ସମୟରେ ଯେଉଁ ବିଜେଡ଼ିର ଗୁଣ୍ଡା ବାହିନୀ ଆମ ଉପରେ ଆକ୍ରମଣ କଲେ, ପୋଲିସ ମାନଙ୍କ ସାମ୍ନାରେ ଆମକୁ ଆକ୍ରମଣ କଲେ, ରକ୍ତାକ୍ତ କଲା ପରେ ବି ପୋଲିସ ତାଙ୍କ ବିରୁଦ୍ଧରେ ଦଫା ଲଗେଇବା ବଦଳରେ ଆମ ବିରୁଦ୍ଧରେ ଦଫା ଲଗଉଛନ୍ତି, ସଙ୍ଗୀନ ଦଫା ଲଗେଇକି। ଏଠୁ ସ୍ପଷ୍ଟ ଜଣାପଡ଼ୁଛି ଏଇ ଯେଉଁ ପୋଲିସ ଡିପାର୍ଟମେଣ୍ଟ ରହିଛି, ଏଇଟା ବିଜେଡ଼ି ସରକାରଙ୍କ ସପକ୍ଷରେ କାମ କରୁଛି। ଏଠୁ ଜଣାପଡ଼ୁଛି ରାଜ୍ୟ ସରକାର ଆମକୁ ନ୍ୟାୟ ଦେବା ବଦଳରେ ଏଠି ଗୋଟେ ତାଲିବାନୀ ଶାସନ ଚଲେଇଛନ୍ତି। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।